ବାନ୍ଧବ ହେଇ ମିଶିକି ଚଳିବା। ଏ ବନ୍ଧୁ ବାନ୍ଧବ ସହିତ ମିଶିକିରି ବନ୍ଧୁ ଚଳିବା। ବାନ୍ଧବ ହେଇ ମିଶିକି ଚଳିବା। ବନ୍ଧୁ ବାନ୍ଧବ ହେଇକିରି ମିଶିକିରି ଚଳିବା। ସମ୍ପର୍କ ଯୋଡ଼ିବା। ସମ୍ପର୍କ ଯୋଡ଼ିବା। ମୁଁ ହେଉଛି ଆୟୁର୍ବେଦିକ ଡିପାର୍ଟମେଣ୍ଟର ଡେଞ୍ଜର ଡାକ୍ତର। ମୁଁ ହଉଛି ଆୟୁର୍ବେଦିକର ଡିପାର୍ଟମେଣ୍ଟର ଡେଞ୍ଜର ଡାକ୍ତର। ତମ ଦେହ ମୁଣ୍ଡ ଖରାପ ହେଲେ ତମ ଦେହ ମୁଣ୍ଡ ଖରାପ ହେଲେ ଇଞ୍ଜେକ୍ସନ ମୁଁ ଫୋଡ଼ିଦେବି। କିନ୍ତୁ ତମ ଇଞ୍ଜେକ୍ସନଟା ମୁଁ ଫୋଡ଼ିଦେବି। ଏଇ ସରି ଯୋଉ ଇଞ୍ଜେକ୍ସନ ମୁଁ ଫୋଡ଼ିଦେବି। ସାଲାଇନ୍ ମୁଁ ଲଗେଇଦେବି। ସାଲାଇନଟା ମୁଁ ଲଗେଇଦେବି। ନାଇଁ ନା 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 ଆୟୁର୍ବେଦିକ ଡିପାର୍ଟମେଣ୍ଟର ସାଲାଇନ୍ ନାହିଁ। କଣ? ଆୟୁର୍ବେଦିକ ଡିପାର୍ଟମେଣ୍ଟର ସାଲାଇନ୍ ନାହିଁ। ଆୟୁର୍ବେଦିକ ଡିପାର୍ଟମେଣ୍ଟରେ ସାଲାଇନଟା ନାହିଁ। ବ୍ୟସ୍ତ ହୁଅନି। ବ୍ୟସ୍ତ ଜମା ହୁଅନି। ଚେରମୂଳକୁ ବାଟି ଚେରମୂଳକୁ ବାଟି ଖଦଡ଼ା ଅଂଶକୁ ବାହାର କରି ଖଦଡ଼ା ରସକୁ ବାହାର କରିକି ଖାଲି ଜଳସ୍ତରୀୟ ଜିନିଷ ନେଇ ତମ ଦେହରେ ପୁରା ଖାଲି ଜଳସ୍ତରୀୟ ଜିନିଷ ନେଇ ତମ ଦେହରେ ଓଳେଇ ଦେବି। ଜାବୁଡା ବାଟ ପାଖରେ ଥା। ତମ ଦେହରେ ଜଳସ୍ତରୀୟ ଜିନିଷ ନେଇ ଓଳେଇ ଦେବି। ଭଲ ଯିବୁ ନା ଝାଡୁ ମାରିବୁ? ଭଲ ଯିବୁ ନା ଝାଡୁ ମାରିବୁ? ହାତରେ ମାଇଲ ଭଲ କଲ। ନାଇଁ ହାତରେ ମାଇଲୁ ହାତରେ ମାଇଲୁ ଭଲ କଲୁ। ପୁଣି ଝାଡୁ ଆଣିବୁ। ଇଲୋ ପୁଣି ଝାଡୁ ଆଣିବୁ। ଡାକିବି ମୋ ଝିଅକୁ। ଡାକିବି ମୋ ଝିଅକୁ। ତୋ ଝିଅକୁ ଡାକିବୁ। ତୋ ଝିଅକୁ ଡାକିବୁ। କାଇଁ ମୁଁ କଣ ତୋ ଝିଅକୁ ଡରିଛି ନା କଣ? ମନେ ରଖିଥା। ମୁଁ ଯାଉଛି। ହେଲେ ମୋ ବ୍ୟାଗରେ କିଛି ଅସ୍ତ୍ର ଓଦା ହେଇ ଅଛି। କିଛି ଓଦା ହେଇକିରି ଅଛି। ଅନ୍ତଃବସ୍ତ୍ର ହଉ। ତାକୁ ଖରାରେ ରଖିଦବ। ତାକୁ ଟିକେ ଖରାରେ ରଖିଦବ। ଆଉଛି ମନେ ରହିଲା। ଖାଲି ଖରା ଦେବିନି। ଖାଲି ଖରା ଦେବିନି। ତାକୁ ଆଇରନ୍ ଦେଇକି ଗନ୍ଧ କପଡ଼ ପୁରେଇ ରଖି। ଗନ୍ଧ କପଡ଼ ପୁରେଇ ରଖି। ହଉ ସରା ଏଇଟା କଣ ଅନାଥ ସୋନିଆ। ସୋମି ପକ୍ଷୀ ଗୁରା କାଇଁ ମମ୍ମି ମୁଁ ଅଛି। ମମ୍ମି ମୋ ମାମୁଁ ମୋତେ ଫୋନ କରିଥିଲେ। ମାମୁଁ କହିଲେ ଆକ୍ସିଡେଣ୍ଟରେ ଲଗ୍ନାର କିଛି ମାମୁଁ କହିଲେ ଆକ୍ସିଡେଣ୍ଟରେ ଲଗ୍ନାର କିଛି ନରେଶ ଭାଇ ମରି ଯାଇଥାନ୍ତା। ସବୁ ଯାକ ସମ୍ପତ୍ତି ତୋର ହେଇଯାଇଥାନ୍ତା। ଆଉ ସବୁତକ ସମ୍ପତ୍ତି ତୋର ହେଇଯାଇଥାନ୍ତା। ଗାଡ଼ିର ହର୍ନ ଶୁଣି ଏହି ଅନଉଛୁ କ'ଣ ବା ଏଇ ଶୁଣ ବିଶ୍ୱାସ ହେଇଗଲା ବୋଧେ ଶୁଣ ଯେମିତି ଯେମିତି ହଉ ଫେଲ୍ କାମରେ କେବେ ଫେଲ୍ ହବନି। ଯେମିତି ହଉ କାମରେ କେବେ ଫେଲ୍ ହବନି। ଯାଇଛି ଭିତରୁ ଯାଇଛି ସେ ପଳେଆ ବିଶାଲ ବହୁମା ତମେ I love you, Vishal. ଥଣ୍ଡା ରହିବ ନା I love you, Vishal. ବହୁମା ବହୁମା ଓ ମାଇ ଗଡ୍ ବହୁମା ତମେ ସେମିତି ଏମିତି କ'ଣ କରୁଛ? ବହୁମା ତମେ ଏମିତି କଣ କହୁଛ? ମା ନୁହେଁ କି ବୋହୂ ବି ନୁହେଁ only one ବିସ୍ମିତା ଡାକ ବିଶାଲ ମତେ ଥରେ ବିସ୍ମିତା ବୋଲି ଡାକ ବିଶାଲ ମତେ ଥରେ ବିସ୍ମିତା ବୋଲି ଡାକ ତମେ ଭୁଲି ଯାଉଛ ଯେ ବହୁମା ମୁଁ ତମ ସମ୍ପର୍କରେ ଦେଢ଼ଶୁର ତମେ ମୋ ଭାଇ ବୋହୁ। ସେ ଦେଢ଼ଶୁର ସମ୍ପର୍କ ମାନିବ ମାନିପାରିବି। ସବୁ ସମ୍ପର୍କକୁ ତୁଟେଇ ଦେଇ ସବୁ ସମ୍ପର୍କ ମୁଁ ତୁଟେଇ ଦେବି। ତମ ସହିତ ଗୋଟେ ନୂଆ ସମ୍ପର୍କ କରିବି ତମ ସହିତ ମୁଁ ଗୋଟେ ନୂଆ ସମ୍ପର୍କ କରିବି। ତୁମ ଛାତି ଉପରେ ମୁଣ୍ଡ ରଖି ତମ ଛାତି ଉପରେ ମୁଁ ମୁଣ୍ଡ ରଖି ତମର ହେଇଯିବାକୁ ଚାହିଁବି ସାର୍ ମୁଁ ତମର ହେଇଯିବାକୁ ଚାହିଁବି ସାର୍। ଆସ ବିଶାଲ। ଓହୋ ବନ୍ଦ କର ଏସବୁ। ତମ କଥା ଶୁଣି ଏଇ ଘର କଣ ହେଇଯିବ? ତାରି ତଳେ ମୁଁ ଚାପି ହେଇଯିବ ଏଇ ବିଶାଲ ଆଉ ତାର କଣ ଚାପି ହେଇଯିବ ଏ ବିଶାଲ? ଛଟପଟ ହେଇ ମରିବ ଆଉ ତାର କଣ ଚାପି ହେଇ ବିଶାଲଟା ଛଟପଟ ହେଇ ମରିଯିବ? କାହିଁକି ବିଶାଲ କ'ଣ ପାଇଁ କାହିଁକି ବିଶାଲ? କାହିଁକି ବିଶାଲ କ'ଣ ପାଇଁ ତମ ସହିତ ମୋ ନିର୍ବନ୍ଧ ହେଇସାରିଛି ତମ ସହିତ ମୋର ନିର୍ବନ୍ଧ ହେଇସାରିଛି। ଡାଇଲଗ ଶୁଣିବୁ ହେଇଛି ମାନେ ତମ ସହିତ ନିର୍ବନ୍ଧ ହେଇଛି ମାନେ ତମେ ମୋର ହେଇଯାଇଛ। ତମେ ମୋ ସ୍ୱାମୀ ଆଉ ମୁଁ ତମର ସ୍ତ୍ରୀ ତମେ ମୋ ସ୍ୱାମୀ ମୁଁ ତମର ସ୍ତ୍ରୀ। ନାଇଁ ବହୁମା ନାଇଁ
ନାହିଁ ବୋହୁମା ନାହିଁ। ତମେ କେବଳ ବାଦଲ ନୁହେଁ। ତମେ କେବଳ ବାଦଲ। ତମେ କେବଳ ବାଦଲ। ତମେ କେବଳ ବାଦଲ। ନା ନା ବାଦଲ କିଏ ମୁଁ ଚିହ୍ନା ନା ଜାଣେ। ବାଦଲ କିଏ ମୁଁ ଚିହ୍ନେ ନା ଜାଣେ ନା। ମୁଁ କେବଳ ତମକୁ ଜାଣେ। ମୁଁ କେବଳ ତମକୁ ଜାଣେ। ମୁଁ ତମକୁ ଭଲ ପାଏ। ମୁଁ ତମକୁ ଭଲ ପାଏ। ମୋ ଜୀବନରେ ପ୍ରଥମ ପୁରୁଷ ହଉଛନ୍ତି ବିଶାଲ। ମୋ ଜୀବନରେ ପ୍ରଥମ ପୁରୁଷ ହଉଛନ୍ତି ବିଶାଲ। ମୋ ଜୀବନରେ ପ୍ରଥମ ପୁରୁଷ ହଉଛନ୍ତି ବିଶାଲ। ଏ ଦୁନିଆ ଆଖରେ ମୁଁ ଅନ୍ଧ ପୁଟୁଳି ବାନ୍ଧି ଦେଇଛି। ଏ ଦୁନିଆ ଆଖିରେ ମୁଁ ଅନ୍ଧ ପୁଟୁଳି ବାନ୍ଧି ଦେଇଛି। ମୁଁ କେବଳ ବିଶାଲକୁ ଭଲ ପାଏ। ମୁଁ କେବଳ ବିଶାଲକୁ ଭଲ ପାଏ। ମୁଁ ତମ ସହିତ ମୋ ଦେହର ଭୋକ ମିଟେଇବାକୁ ଚାହେଁ। ମୁଁ ତମ ସହିତ ଦେହର ଭୋକ ମିଟେଇବାକୁ ଚାହେଁ। କଣ ଗପ ଗପୁଛୁ ଜାଣ ଟାଣିବାକୁ? ଆସ ବିଶାଲ। ଆସ ବିଶାଲ। ରୁହ ବୋହୁମା, ତମେ ଭୁଲି ଯାଉଛ ବୋହୁମା। ଠିକ ଅଛି। ହଁ ଆସ ବିଶାଲ। ତମେ ଭୁଲି ଯାଉଛ ବୋହୁମା। ତମେ ଭୁଲି ଯାଉଛ ବୋହୁମା। ଆମ ଦୁଇ ଜଣଙ୍କ ମଝିରେ ନିଆରା ପାଚିରି ହେଇକି ତମେ ଭୁଲି ଯାଉଛ ବୋହୁମା। ଆମ ଦି ଜଣଙ୍କ ମଧ୍ୟରେ ନିଆର ପାଚିରି ଛିଡ଼ା ହେଇଛି। ତମେ ମତେ ଛୁଇଁବାକୁ ଚେଷ୍ଟା କରେ। ଆଉ ତମେ ମତେ ଛୁଇଁବାକୁ ଚେଷ୍ଟା କର। ଜଳି ପଡି ପାଉଁଶ ହେଇଯିବ। ଜଳି ପଡ଼ି ପାଉଁଶ ହେଇଯିବ। ସେଇ ପାଉଁଶକୁ ମୋ ଦେହ ସାରା ବୋଳିଦେବି। ସେଇ ପାଉଁଶକୁ ମୁଁ ଦେହ ସାରା ବୋଳିଦେବି। ଆସ ବିଶାଲ। ଆସ ବିଶାଲ। ଭୁଲ ଯା। ଆସ ବିଶାଲ। ଚେଷ୍ଟା କରିବି ବୋହୁମା। ଛୁଇଁବାକୁ ଚେଷ୍ଟା କରିବି ବୋହୁମା। ମରିଯିବ ତମେ। ମରିଯିବ। ମରିଦେବି। ମାରିଦେବି। ମାରି ମାରି ତମ ମୁହଁଟାକୁ ବନ୍ଦ କରିଦେବି। ମାରି ତମ ମୁହଁଟାକୁ ବନ୍ଦ କରିଦେବି। ମାରିଦବ। ମାରିଦବ। ତମେ ମତେ ମାରିବ। ତମେ ମତେ ମାରିଦବ। ଠିକ ଅଛି। ଠିକ ଅଛି। ଠିକ ଅଛି। ଆରେ କିଏ କୋଉଠି ସିଧା ଠିକ ଅଛି। ଠିକ ଅଛି। ଆସି କୁଣ୍ଡେଇ ପକା। ଠିକ ଅଛି। ନା ନା ସେ କୁଣ୍ଡି ଆଉ କିଏ କୋଉଠି ଅଛ? ମତେ ଜଲ୍ଦି ବଞ୍ଚା ତା ମମି ଏଣ୍ଟ୍ରି କରିବ ଦେଖିବ କଣ। ସେ ମିଛରେ କହୁଛି ଛୁଇଁନି ନା। ଏଇଟା ଏକା କଥା ହଉଛି। ସିଏ ଯଦି ମମି ଆସିଲା ବେଳକୁ କୁଣ୍ଡେଇଲା ଦେଢଶହ ଛୁଇଁ ସେ ଟୋଟାଲ ମିଛରେ ଦେଢଶହ ମାରିଦେବି। ଆରେ କିଏ କୋଉଠି ଅଛ? ମତେ ବଞ୍ଚାଅ। କିଏ କୋଉଠି ଅଛ? ମତେ ବଞ୍ଚାଅ। ମତେ କିଏ କୋଉଠି ଅଛ? କଣ ହେଲା? କିଏ କୋଉଠି ଅଛ? ବଞ୍ଚାଅ। ଆରେ ମା ତୋର କଣ ହେଲା? ଆରେ ମା ତୋର କଣ ହେଲା? ତୁ କାଇଁ କାନ୍ଦୁଛୁ? ଆରେ ତୁ କାଇଁ କାନ୍ଦୁଛୁ? କଣ ହେଇଛି କହିଲୁ ମା? କଣ ହେଇଛି ମା କହିଲୁ? ମମି ମାମି ଆସିବାରେ ଆଉ ଟିକେ ଡେରି ହେଇଯାଇଥାନ୍ତା। ଯଦି ଆସିବାର ଆଉ ଟିକେ ଡେରି କରିଥାନ୍ତୁ ନା ମଝିରେ ନା ମୋ ଇଜ୍ଜତ ନେଇଯାଇଥାନ୍ତେ। ସେ ଜଗଣିକା ନା ଠିକ ଅଛି। ମୋ ଇଜ୍ଜତ ନେଇଯାଇଥାନ୍ତେ। ଇଜ୍ଜତ ନେଇଯାଇଥାନ୍ତେ। ହେ ଭଗବାନ। ହେ ଭଗବାନ। ମୁଁ ଏବେ କଣ କହୁଛୁ? କୋଉ ଯୁଗ ଆସି କୋଉଠି ପହଞ୍ଚିଲା? ଦେଢଶୁର ହେଇ ଭାଇ ବୋଉକୁ ଛି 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 ଛି। ଦେଢଶୁର ହେଇ ଭାଇ ବୋଉକୁ ଛି ହଉ ଥରେ ମୋ କଥା ଟିକେ ଶୁଣ। ମୋ କଥା ଥରେ ଶୁଣ। ଇଏ ସେ ଯାହା କହୁଛୁ ସବୁ ମିଛ କହୁଛୁ। ଏସବୁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ତୁ ଏକୁଟିଆ ସତ୍ୟା। ତୁ ଏକୁଟିଆ ସତ୍ୟା। ତୁ ଏକୁଟିଆ ସତ୍ୟା। ତୁ ଏକୁଟିଆ ହଉଛୁ ପୁରା ସତ୍ୟା। ଝିଅ ଖାଲି ମିଛ କହୁଛି। ମୋ ଝିଅ ଖାଲି ମିଛ କହୁଛି। ଚରିତ୍ରଟା ପୁରା ସତ। ତୋ ଚରିତ୍ରଟା ପୁରା ସତ। ମୋ ଝିଅ ତା ଜୀବନରେ କେବେ ବି ମିଛ କହିନି। ଆଉ ମୋ ଝିଅ ତା ଜୀବନରେ କେବେ ବି ମିଛ କହିନି। ଆଉ ଆଜି ସେ କଣ? ଆଉ ଆଜି ସେ କହିଦବ। ଏ ମମି ମମି ସବୁ କଥା ଗୁଡାକ ଶୁଣିଲୁ ତ? ତୁ ଏ ସବୁ କଥା ତ ଶୁଣିଲେ। ଇଏ ମଝିଆ ନନା ମତେ କହିଲେ। ଇଏ ମଝିଆ ନନା ମତେ କହିଲେ। ବିସ୍ମିତା ତମ ଦେହ ସହିତ ତମର ମୋ ସହିତ ନିର୍ବନ୍ଧ ହେଇସାରିଛି ମାନେ। ତମ ସହିତ ମୋର ତମ ସହିତ ମୁଁ ନିର୍ବନ୍ଧ ହେଇଛି ମାନେ। ତମ ସହିତ ନିର୍ବନ୍ଧ ହେଇଛି ମାନେ ତମେ ହଉଛ ମୋର ସ୍ତ୍ରୀ। ତମେ ହଉଛ ମୋର ସ୍ତ୍ରୀ। ମୁଁ ଯେତେ ମନା କଲା ବେଳେ ମୁଁ ଯେତେ ମନା କଲା ପରେ ସେ ମୋ ଦେହ ସବୁବେଳେ ତମକୁ ଖୋଜୁଛି। ମୋ ଦେହ ମନ ସବୁ ତମକୁ ଖୋଜୁଛି। ମୋ ଦେହ ମନ ସବୁ ତମକୁ ଖୋଜୁଛି। ଦୁନିଆ ଆଖିରେ ଆମେ ଅନ୍ଧପୁଟୁଳି ବାନ୍ଧିଦେବା। ଯେ ଦୁନିଆ ଆଖିରେ ଆମେ ଅନ୍ଧପୁଟୁଳି ବାନ୍ଧିଦେବା। ମୋର ହେଇଛ ବିସ୍ମିତା। ତୁମେ ମୋର ହେଇଛ ବିସ୍ମିତା। ଏମିତି କହି ମତେ ସେ ଜୋରେ ଜାବୁଡ଼ି ଧରିଲେ। ସେ ଏମିତି କହି ମତେ ଜୋରେ କୁଣ୍ଢେଇ ମାଡ଼ି ବସିଲେ। ଜାବୁଡ଼ି ଧରିଛି। ହଁ ଭାଇ।